ରାଜ୍ୟରେ ବଢ଼ିବାରେ ଲାଗିଛି ଅପରାଧ, ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ଦୈନିକ ଖବରକାଗଜ ପଢ଼ିବା ମାତ୍ରେ ଦୁଷ୍କର୍ମ ଖବର ଲେଖା ଥିବାଟା ଥୟ। ସନ୍ଧ୍ୟା ହେବା ମାତ୍ରେ ଘରୁ ବାହାରକୁ ଯିବାକୁ ଡରୁଛନ୍ତି ମହିଳା। ଦକ୍ଷତା ସତ୍ତ୍ୱେ ବି ଫେଲ୍ ମାରୁଛି ପୋଲିସ। ଗତ ପାଞ୍ଚ ମାସ ଅର୍ଥାତ୍ ଜୁନ୍ରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ଘଟିଥିବା ଅପରାଧରୁ ଏହା ଜଳ ଜଳ ଦେଖାଯାଉଛି। ଓଡ଼ିଶା ପୋଲିସ ରିପୋର୍ଟ କହୁଛି, ଏହି ଅବଧିରେ 1243 ଜଣ ମହିଳା, ଯୁବତୀ ଓ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଏହି ପାଞ୍ଚ ମାସରେ ଘଟିଛି 556 ହତ୍ୟାକାଣ୍ଡ। ଦୁଷ୍କର୍ମରେ ପ୍ରଥମରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ସର୍ବାଧିକ 96 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଦ୍ୱିତୀୟରେ ରହିଛି ଗଞ୍ଜାମ, ସେଠାରେ 80 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ତା ପଛକୁ ତୃତୀୟରେ ଯାଜପୁରରେ 60, ଚତୁର୍ଥରେ ରହିଛି ଭୁବନେଶ୍ୱର ୟୁପିଡି। ଭୁବନେଶ୍ୱରରେ 55 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ହତ୍ୟା ମାମଲାରେ ବି ପ୍ରଥମ ସ୍ଥାନରେ ରହିଛି ମୟୂରଭଞ୍ଜ। ଏହି ଜିଲ୍ଲାରେ ମୋଟ 52 ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ଥିବା ଗଞ୍ଜାମ ପୁଲିସ ଜିଲ୍ଲାରେ 42। 33 ହତ୍ୟାକାଣ୍ଡ ଘଟି କେନ୍ଦୁଝର ତୃତୀୟ ସ୍ଥାନରେ ରହିଛି। କଟକ ଗ୍ରାମାଞ୍ଚଳ ପୁଲିସ ଜିଲ୍ଲାରେ 30 ହତ୍ୟାକାଣ୍ଡ ହୋଇଛି। ଚୋରି, ଲୁଟ୍ ଓ ଛିନ୍ତାଇରେ ପ୍ରଥମରେ ରହିଛି କମିଶନରେଟ୍ ପୁଲିସ ଭୁବନେଶ୍ୱର ୟୁପିଡି। ଏଠାରେ ଅନ୍ୟ ଜିଲ୍ଲା ପୁଲିସଠାରୁ ଢେର ଅଧିକ ଘଟଣା ଘଟିଛି। ଗତ ପାଞ୍ଚ ମାସ ଭିତରେ ମୟୂରଭଞ୍ଜ ଦ୍ୱିତୀୟ 149 ଓ ଭଦ୍ରକ ତୃତୀୟ 136 ଛିନ୍ତାଇ ମାମଲା ରୁଜୁ ହୋଇଛି। ରାଜ୍ୟରେ 6 ମାସ ଭିତରେ 1399 ଲୁଟ୍ ମାମଲା ରୁଜୁ ହୋଇଥିଲା। ସେଥିରୁ ଭୁବନେଶ୍ୱର ୟୁପିଡି ପ୍ରଥମ ସ୍ଥାନରେ ରହିଛି। ଏଠାରେ ରୁଜୁ ହୋଇଛି 290 ମାମଲା। ଦ୍ୱିତୀୟ ସ୍ଥାନ ପୁରୀରେ 85 ମାମଲା ଓ ତୃତୀୟ ସ୍ଥାନରେ ଥିବା ସମ୍ବଲପୁରରେ 62 ମାମଲା। ରାଜ୍ୟର ସବୁ ଜିଲ୍ଲାରେ 2 ଅଙ୍କ ଭିତରେ ଲୁଟ୍ ମାମଲା ଥିବାବେଳେ ଭୁବନେଶ୍ୱର 3 ଅଙ୍କ ପାର କରିଛି। ଯଦି ଆମେ କମିଶନରେଟ୍ ପୁଲିସ କଟକ କଥା ଦେଖିବା, ତେବେ ସେଠାରେ 44 ଲୁଟ୍ ମାମଲା ରୁଜୁ ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଚୋରିରେ ବି ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ୟୁପିଡି। ପାଞ୍ଚ ମାସ ଭିତରେ 1231 ଚୋରି ହୋଇଥିବା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଦ୍ୱିତୀୟ ସ୍ଥାନରେ ରହିଛି ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା। ଏହି ଦୁଇଟି ଜିଲ୍ଲାରେ 450 ଅଧିକ ଚୋରି ମାମଲା ରୁଜୁ ହୋଇଛି। ତୃତୀୟ ସ୍ଥାନରେ ରହିଛି କଟକ ୟୁପିଡି। କଟକରେ 333 ଚୋରି ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ଥିବା ଆପାର୍ଟମେଣ୍ଟରୁ ଚୋରି ମାମଲା ଦେଖିଲେ ପୁଲିସର ଅପାରଗତା ଜଳଜଳ ଦେଖାଯାଉଛି। କମିଶନରେଟ୍ ପୁଲିସର ରିପୋର୍ଟ କହୁଛି, ଗତ 9 ମାସ ଅର୍ଥାତ୍ ଜାନୁଆରୀରୁ ନଭେମ୍ବର 10 ତାରିଖ ମଧ୍ୟରେ 65 ଆପାର୍ଟମେଣ୍ଟର ଚୋରି ହୋଇଥିବା ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ପୁଲିସ ମାମଲା ରୁଜୁ କରି 29 ଜଣ ସିନ୍ଧି ଚୋରଙ୍କୁ ଗିରଫ କରିଛି, ହେଲେ ସେମାନଙ୍କଠାରୁ ସମ୍ପତ୍ତି ଜବତ କରିବାରେ ଫେଲ୍ ମାରିଛି ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।